ମୋ ପ୍ରେମ ରୋଗୀ, ମୁଁ ପାଗଳ ପ୍ରେମୀ। କେଉଁ ଦିନରେ ଆସିଲେ ବନ୍ଧୁ? ମେଘ ସବାରିରେ ଆସିଲି ଫେରି। ଯା ଯା ବାଇ ବାଇ କହି ଦୁବାଇ ପଳା। ମନେ ମନେ ଶ୍ରୀମାନ ସୁରଦାସ, ପିଲାଟା ବିଗିଡ଼ି ଗଲାଣି। ସବୁ ମାଲ ମୋ ପାଖେ, ତୋ ଜୀବନ ମାଟି କରିଦେ। ଏ ମୁଁ ସେ ଜଗା ଯା ହାତରେ ସବୁ ପଘା ପଘା ଫସିଯିବୁ। ଫସି ଭରିଲୁ କଣ? ମତେ ଚିହ୍ନିଛୁ? ମତେ ଚିହ୍ନିଛି ବୋଲା ତୋ ଘର କଟ। ଧୀରେ ଧୀରେ ପ୍ରେମ ହେଲା। ଏଥର କିଛି ତ ଘଟିବ। ୱାଇଲ୍ଡ ଷ୍ଟୋନ୍ ତରଙ୍ଗ ସିନେ ଉତ୍ସବ 2020 ପାୱାର୍ଡ ବାଇ ମଧୁକୁଞ୍ଜ ଖୁବ୍ ଶୀଘ୍ର ତରଙ୍ଗରେ।